ଆମ ଆଖି ଆଗରେ 2009 ଫେବୃଆରୀ 14 ସେକେଣ୍ଡ ସଟ୍ ଦିନ ରଘୁନାଥ ବେଶଟା ଟୋଟାଲ ଆଉ ନାହିଁ, ଯୋଉ ସିନ୍ଦୁକର ବାହାର ପଟେ ଥିଲା ସେଟା ସବୁ ଖୋଲା ହେଇକି ପଳେଇଛି। ରତ୍ନ ସତ ଖୋଲିବାକୁ ଡର। ରାଜ୍ୟରେ ବିଫଳ ଟି ଫର୍ ଟ୍ରାନ୍ସପରେନ୍ସି। ତଦନ୍ତ କମିଶନଙ୍କ ରିପୋର୍ଟ ନେଇ ଷ୍ଟାଟସ ରିପୋର୍ଟ ଦେବାରେ ସରକାର କାହିଁକି କୁନ୍ତୁ କୁନ୍ତୁ। ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଦସ୍ତାବିଜକୁ ଟିକେ ନିରୀକ୍ଷି ଦେଖନ୍ତୁ। ହାଇକୋର୍ଟରେ ରାଜ୍ୟ ସରକାର ଦେଇଥିବା ଏହି ଦସ୍ତାବିଜରେ ତଦନ୍ତ କମିଶନଙ୍କ ରିପୋର୍ଟ ନେଇ ଷ୍ଟାଟସ ରିପୋର୍ଟ ଦେବାକୁ ମାଗିଛନ୍ତି ଆଉ 2 ମାସ, ଯେଉଁ ତଦନ୍ତ ରିପୋର୍ଟ 2018 ମସିହାରୁ ସରକାରଙ୍କ ହସ୍ତଗତ ହୋଇସାରିଛି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାର ନିଜ ଆଡୁ ଗଠନ କରିଥିବା ଜଷ୍ଟିସ ରଘୁବୀର ଦାସ ତଦନ୍ତ କମିଶନଙ୍କ ଷ୍ଟାଟସ ରିପୋର୍ଟ ହାଇକୋର୍ଟରେ ସତ୍ୟପାଠ ଆକାରର ପ୍ରଦାନ କରିବାରେ ଅସୁବିଧା କେଉଁଠି? ରିପୋର୍ଟରେ କ'ଣ ରହିଛି ଯାହାକୁ ଲୁଚାଇବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ସେପଟେ ଶ୍ରୀଜଗନ୍ନାଥ ସେନାର ଆବାହକଙ୍କର ସଙ୍ଗୀନ ଆରୋପ, ଚୋରି ହୋଇଯାଇଛି ରଘୁନାଥ ବେଶ। ରତ୍ନ ଚୋରିକୁ ଚାପିବାକୁ ସରକାରଙ୍କ ଚାବି ମିଛ ଧରା ପଡ଼ିଯିବା ଭୟରେ ରତ୍ନଭଣ୍ଡାର ଖୋଲିବାକୁ ସରକାର ପଛ ଘୁଞ୍ଚା ଦେଉଛନ୍ତି। ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀ, ଲ ସେକ୍ରେଟାରୀ ଏବଂ ହୋମ୍ ସେକ୍ରେଟାରୀ ନିର୍ଦ୍ଦେଶ ଦେଇଥିଲେ ଯେ ଜୁଲାଇ 1 ତାରିଖ ସୁଦ୍ଧା ପଜିଟିଭଲି ଆଫିଡେଭିଟ୍ ଦାଖଲ କରନ୍ତୁ, ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ କ'ଣ? କିନ୍ତୁ ସେ ଆଫିଡେଭିଟ୍ 1 ତାରିଖ ସୁଦ୍ଧା ଦେଇପାରିଲେନି, 4 ତାରିଖରେ 2 ମାସ ସମୟ ମାଗିଛନ୍ତି। ଯେଉଁ ସରକାର ଗୋଟେ ସ୍ୱଚ୍ଛତାକାର କହୁଛନ୍ତି 5 ବର୍ଷ ଭିତରେ ତର୍ଜମା କରିପାରିଲେନି, ବିଧାନସଭା ଉପସ୍ଥାପନ କରିପାରିଲେନି, ସେ କ'ଣ ଆଜ୍ଞା 2 ମାସ ଭିତରେ ଏଇଟାକୁ ତର୍ଜମା କରିକି ଆସନ୍ତା ମୌସୁମୀ ଅଧିବେଶନରେ ବିଧାନସଭା ଉପସ୍ଥାପନ କରିବେ କି? ଆପଣ ଚୋରି ଧରା ପଡ଼ିସାରିଲାଣି, ଦମ ଅଛି ଆଜ୍ଞା, ଖୋଲିକିରି ପ୍ରମାଣ ଦିଅନ୍ତୁ। 5 ବର୍ଷ ହେଇଗଲା, ଏ ସେଇ କହୁଛି ରତ୍ନଭଣ୍ଡାର ଦୁର୍ବଳ, ଟଙ୍କାଟେ ଦେଉନାହାନ୍ତି ତାକୁ ମରାମତି କରିବା ପାଇଁ, ଅର୍ଥ କ'ଣ ରତ୍ନଭଣ୍ଡାର ଭାଙ୍ଗିଯାଉ? ମୁଖ୍ୟମନ୍ତ୍ରୀଙ୍କ ଘର ଯଦି ପାଣି ଗଳୁଥାନ୍ତା, ଦୁର୍ବଳ ହେଇଥାନ୍ତା, ସେଇଟା କ'ଣ ଏପର୍ଯ୍ୟନ୍ତ ମରାମତି ନ ହେଇକି ଥାଆନ୍ତା? ଏଇଟା ଜଗନ୍ନାଥଙ୍କ ଘର ବୋଲି ବର୍ତ୍ତମାନ ମରାମତି ହେଉନି। ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଗଣମାଧ୍ୟମ ପ୍ରଶ୍ନରେ ମୁହଁ ବୁଲାଇ ଚାଲି ଯାଉଛନ୍ତି ଆଇନ ମନ୍ତ୍ରୀ। କମିଶନ ଅଫ୍ ଇନ୍କ୍ୱାରି ଆକ୍ଟ 1952 ଅନୁଯାୟୀ ତଦନ୍ତ ରିପୋର୍ଟ 6 ମାସ ମଧ୍ୟରେ ବିଧାନସଭାରେ ଉପସ୍ଥାପନ ହେବା କଥା, କିନ୍ତୁ ଏବେ ସୁଦ୍ଧା ତାହା ହେଲା ନାହିଁ। ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି କି ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହେଉ? ଇନ୍କ୍ୱାରି କମିଶନ ଆକ୍ଟ 1952 ନିୟମ ଅନୁସରଣ କରିବାକୁ ମାମଲା ଉଚ୍ଚ ନ୍ୟାୟାଳୟରେ ପହଞ୍ଚିବା ପରେ ଏହି ପ୍ରସଙ୍ଗକୁ ଉଚ୍ଚ ନ୍ୟାୟାଳୟ ଗୁରୁତ୍ୱର ସହ ନେଇଛନ୍ତି। ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନିର୍ଦ୍ଧାରିତ ସମୟରେ ଷ୍ଟାଟସ ରିପୋର୍ଟ ନ ଦେଇ ଆଉ 2 ମାସ ସମୟ ମାଗିବା କ'ଣ ସୂଚାଉଛି? ମୁଁ ତ କହିଲି ଖୋଲା ହେବାର ଆବଶ୍ୟକତା ଅଛି ଏବଂ ସରକାର ନିର୍ଦ୍ଦେଶ ଦେବାର ଅଧିକାର ଅଛି, ଏତିକି ହେଲେ ତ ଯଥେଷ୍ଟ ହେଇଗଲା। ଆମ ଘର ତିଆରି ହେଲା, ମରାମତି କରୁନେ, ତେଣୁ ମରାମତି ନିହାତି ଆବଶ୍ୟକ। ଦେଖନ୍ତୁ, ଏହି ପ୍ରସଙ୍ଗ ନିଶ୍ଚିତ ଭାବରେ ଆଗାମୀ ଯେଉଁ ବର୍ଷାକାଳୀନ ଅଧିବେଶନ ହେବ, ପୁରୀ ବିଧାୟକ ହିସାବରେ ନିଶ୍ଚିତ ଭାବରେ ଏହି ପ୍ରସଙ୍ଗଟା ମୁଁ ନିଶ୍ଚିତ ଉଠେଇବି। କ'ଣ ପାଇଁ ପୁଣି 2 ମାସ ସମୟ ନେବା? ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଉପରେ ପ୍ରଶ୍ନ ଆସୁଛି, ତେଣୁକରି ଗୃହ ବିଭାଗ ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ତେଣୁକରି ୟା ଦେହରେ କ'ଣ ଆମେ ଜାଣିବା? ସମସ୍ତେ ଜାଣୁଥିବେ ଏସବୁ ଜିନିଷଟା, ମାନେ ଅନ୍ୟ ବିଭାଗ ସେଇଭଳି ଅବସ୍ଥାରେ ସବୁ ଅଛି। ବଡ଼ ପ୍ରଶ୍ନ, କାହିଁକି ଆଇନ ମାନୁନାହାନ୍ତି ନିଜେ ଗୃହ ବିଭାଗର ମୁଖିଆ? କ'ଣ ଲୁଚାଇବାକୁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ଦୁର୍ଲଭ ରତ୍ନ ଅଳଙ୍କାର? ପୁରୀରୁ ଆଲୋକ ଆଶୁତୋଷ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।